ରାଜ୍ୟର ବ୍ୟବସାୟୀ ଭାଇ ଓ ଭଉଣୀମାନଙ୍କ ପାଇଁ ବିଶେଷ ସୂଚନା। ଯେଉଁମାନେ ନିଜର ଦୋକାନ ବା ବାଣିଜ୍ୟ ପ୍ରତିଷ୍ଠାନର ନାମ ଫଳକ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଲେଖିନାହାନ୍ତି, ସେମାନେ ଯଥାଶୀଘ୍ର ନିଜ ଦୋକାନ ବା ପ୍ରତିଷ୍ଠାନର ନାମ ଫଳକକୁ ଓଡ଼ିଆରେ ସ୍ପଷ୍ଟ ଭାବେ ଲେଖିବାକୁ ଅନୁରୋଧ। ଓଡ଼ିଶା ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ ଅନୁଯାୟୀ ଏହା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ମୋକଦ୍ଦମା ରୁଜୁ ସହ ଜରିମାନା ଭଳି ଦଣ୍ଡବିଧାନ ରହିଛି। ଓଡ଼ିଆ ଭାଷାର ପ୍ରଚାର ସହ ଓଡ଼ିଆ ଅସ୍ମିତାର ପ୍ରସାର ଆମର ସଂକଳ୍ପ। ଆସନ୍ତୁ, ମିଳିମିଶି ଆମ ମାତୃଭାଷା ଓଡ଼ିଆକୁ ସମୃଦ୍ଧ କରିବା। ନିଜ ନିଜ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନର ନାମ ଫଳକ ଓଡ଼ିଆ ଭାଷାରେ ସ୍ପଷ୍ଟ ଭାବେ ଲେଖିବା। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଜନହିତରେ ଜାରି।